হয় দে চল এই চল তোরা চুচুন্দ্রা মুহা তো গবে এতে উইকেট আমার কালি নেই গলু 5টা উইকেটে তোতে খালি মার দে তাহলে নাই পছাড় মু গাড়ি আউছি রহ তোতে তা গাড়ি ভিতরে মু পুজেকে মরি দিবি জানিস আমার 5টা উইকেট নেই গলু কালি না হে ଆରେ ଶ୍ରେୟସୀ ଭାଇ ସରି ହେଲା କି ନାଇଁ ତମେ ଅଣ୍ଡାଟା ଦେଇଥିଲ ମୁଁ ଭୁଲି ଯାଇଥିଲି ହେଲା କି ଯାହା ହେଲା କହିଲ ମୋ ମାଇକିନ କଲି ଦେଇଥିଲା ତମେ ତ ଅଣ୍ଡା ଦେଇଥିଲ ଯାହା ଆଗରୁ ମୋ ମାଇକିନା ଗୋଟେ ଦେଇଥିଲା ମୁଁ ଖାଇକି ତ ଝାଡ଼ା ମଡ଼େଇଲା ମୋତେ ପଡ଼ିଆରେ କଷିକି ହେଲା କି ନାଇଁ କେମିତି ତମର ୱିକେଟ୍ ସାରିକି ଯିବି ବୋଲି ଆଡ଼ୁ ମୋତେ ପେଟ ଖାଲି ଗୁଡ଼ୁ କରୁଥିଲା ସେଥିପାଇଁ ବେଗେ ପଳେଇଲି ତମ ୱିକେଟ୍ ନେଇକି ସରି ବୟ ହେଲେ ମାଙ୍କଡ଼ ମୁହାଁ ଚହଲ ତତେ ଦେଇଥିଲି ଆଗତୁରୁ तो ଦେଇଥିଲି ଆଗତୁରୁ ଆଇସ୍କ୍ରିମ୍ଟେ ଦେଇଥିଲି ଅଣ୍ଡାଟେ ଦେଇଥିଲି ମୋଠୁ ନେଇକିନା ମଥା ତୁ ଆମ ୱିକେଟ୍ ନେବୁନି ବୋଲି ନେଇଗଲୁ ନାଇଁ ତୋତେ ଖାଲି ପୋଖରୀ ଭିତରେ ନେଇକି ପିଟିବା କଥା ହେଲା କି ନାଇଁ ମାରିକି ନେଇକି ଆମ ଲାଟ୍ରିନ୍ ଗାର୍ଡ଼ରେ ପୁରେଇ ଦେବି ଜାଣିଛୁ ସରି ବୟ